ଘାତକ ବୋଲିଂ କରୁଛନ୍ତି କେକେଆର୍ର ଏହି ସ୍ପିନର। ନିଜର ଘାତକ ବୋଲିଂ ଏବଂ ଲମ୍ବା କେଶ ପାଇଁ ଚର୍ଚ୍ଚାରେ। ଆସନ୍ତୁ ଜାଣିବା ଲେଗ୍ ସ୍ପିନର ସୁଏସ୍ଙ୍କ ହେୟାର ଷ୍ଟାଇଲ୍ର ରହସ୍ୟ। ପ୍ରତିବର୍ଷ ଆଇପିଏଲ୍ରୁ ଅନେକ ଯୁବକ ଏବଂ ପ୍ରତିଭାଶାଳୀ ଖେଳାଳି ବାହାରି ଆସନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ କେବଳ ଅନ୍ କ୍ୟାପ୍ଡ ଖେଳାଳି। ଲିଗ୍ର ଚଳିତ ସିଜିନ୍ରେ ମଧ୍ୟ ଅନେକ ଯୁବ ଖେଳାଳି ଚର୍ଚ୍ଚାରେ ରହିଛନ୍ତି। ସେମାନେ ନିଜ ପ୍ରଦର୍ଶନ ସହିତ ଟିମ୍ ଇଣ୍ଡିଆରେ ପ୍ରବେଶ ପାଇଁ କବାଟ ବାଡ଼େଇଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରେ କୋଲକାତା ନାଇଟ୍ ରାଇଡର୍ସ ସ୍ପିନର ସୁୟାସ ଶର୍ମାଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ସୁୟାସ ତାଙ୍କର ଉତ୍କୃଷ୍ଟ ବୋଲିଂ ହେତୁ ଆଇପିଏଲ୍ 2023ରେ କ୍ରମାଗତ ହେଡ୍ଲାଇନ୍ରେ ରହିଆସିଛନ୍ତି। 16ତମ ସିଜିନ୍ ତାଙ୍କୁ କେବଳ ଦେଶରେ ନୁହେଁ ସମଗ୍ର ବିଶ୍ୱରେ ସ୍ୱୀକୃତି ଦେଇଛି। ବିପଜ୍ଜନକ ବୋଲିଂ ସହିତ ସୁୟାସଙ୍କ ଲମ୍ବା କେଶ ଥିବାରୁ ଆଲୋଚନାରେ ରହିଛନ୍ତି ସେ। ନିକଟରେ ସେ ତାଙ୍କର ଲମ୍ବା କେଶ ବିଷୟରେ ପ୍ରକାଶ କରିଛନ୍ତି। ତାଙ୍କର ପ୍ରଥମ ଆଇପିଏଲ୍ ସିଜିନ୍ ଖେଳୁଥିବା ଯୁବ ଲେଗ୍ ସ୍ପିନରକୁ ଯେତେବେଳେ ପଚରାଗଲା ତୁମର କେଶର ଯତ୍ନ ନେବାର ନିତ୍ୟକର୍ମ କ'ଣ ବୋଲି, ସେ କହିଥିଲେ ଏପରିକି ପଚାରନ୍ତୁ ନାହିଁ ଆପଣ, ମୁଁ ଏହାକୁ ଏକ ରହସ୍ୟ ରଖିବାକୁ ଚାହେଁ। ସେ କହିଥିଲେ ଯେ ଗତ ବର୍ଷ ମୁଁ ଅଣ୍ଡର-19 ପାଇଁ ଟ୍ରାଏଲ୍ ଦେଇଥିଲି ଏବଂ ବହୁତ ଭଲ କରିଥିଲି, କିନ୍ତୁ ତଥାପି ମୋତେ ମନୋନୀତ କରାଯାଇନଥିଲା। ଏହାର ତାଲିକା ରାତି ପ୍ରାୟ ଗୋଟିଏରେ ଆସିଥିଲା ଏବଂ ମୁଁ ସେତେବେଳେ ଶୋଇଯାଇଥିଲି। ତାପରେ ମୋ ଆଖି 3ଟାରେ ଖୋଲିଥିଲା ଏବଂ ମୁଁ ଏହାକୁ ଦେଖିଲା ପରେ ରାତି 3ଟାରୁ 5ଟା ପର୍ଯ୍ୟନ୍ତ କେବଳ କାନ୍ଦିଥିଲି। ମୋତେ ଥରେ ଡକା କଲେ ଯେ ତୁମର ଖେଳକୁ ଥରେ ଦେଖିବାକୁ ଚାହୁଁଛୁ। ତାପରେ ସେମାନେ ମୋତେ କହିଥିଲେ ଯେ ଆମେ ତୁମକୁ ମନୋରଞ୍ଜନ କରିବୁ ନାହିଁ ଏବଂ ମୁଁ ସେଠାରେ ମଧ୍ୟ କାନ୍ଦି କାନ୍ଦି ଆସିଥିଲି। ତାପରେ ମୁଁ ଘରକୁ ଯାଇ ନଣ୍ଡା ହୋଇଗଲି। ମୁଁ ଭାବୁଥିଲି ମୋର ଦୋଷ କ'ଣ, ମୁଁ ଭଲ କାମ କରୁଛି, ତଥାପି ଏହା ମୋ ସହିତ କାହିଁକି ଘଟୁଛି। ତାପରେ ମୁଁ ଭାବିଥିଲି ଯେ ମୁଁ ମୋର ସ୍କିଲ୍କୁ ଏପରି କରିବି ଯେ ସେମାନେ ମୋତେ ଘରୁ ଡାକି ନେଇଯିବେ। ଏହାପରେ ମୋ କେଶ ବି ବଢ଼ିବାକୁ ଲାଗିଲା, ମ୍ୟାଚ୍ରେ ଭଲ ହେବାକୁ ଲାଗିଲା ଏବଂ ଏହି ଲମ୍ବା କେଶ ମଧ୍ୟ ମୋତେ ସୁଟ୍ କରୁଥିଲା, ତେଣୁ ମୁଁ ମୋର କେଶ କାଟିଲି ନାହିଁ। କହିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା 8ଟି ମ୍ୟାଚ୍ରେ ସୁୟାସ 10ଟି ୱିକେଟ୍ ନେଇଛନ୍ତି। ଏ ସମୟ ମଧ୍ୟରେ ତାଙ୍କର ଇକୋନୋମି 8.06 ରହିଛି।